ବିଳମ୍ବ ହେଲେ ମଧ୍ୟ ବିଜେଡି ଭାଇମାନଙ୍କର ବି ନିଦ ଭାଙ୍ଗିଛି। ମହିଳା ବିଲ୍ କଥା ପାର୍ଲାମେଣ୍ଟରେ ଉଠାଯାଉ ବୋଲି ବିଜେଡି ତରଫରୁ କୁହାଯାଇଛି, ସ୍ୱାଗତ ଯୋଗ୍ୟ। ଏଥିରେ ବାହାଦୁରୀ ନବା ତାଙ୍କର କିଛି ନାହିଁ। ସୋନିଆ ଗାନ୍ଧୀଙ୍କ ଟାଇମ୍ରୁ ପାର୍ଲାମେଣ୍ଟରେ ଏ ବିଲ୍ ପାରିତ କରାଯାଇଥିଲା, କିନ୍ତୁ ଗ୍ରହଣ କରାଗଲା ନାହିଁ। ତେଣୁ ଏ ପ୍ରଶ୍ନଟି ମୁଖ୍ୟ କଂଗ୍ରେସ ଦଳ ଉଠାଇଛି, ମହିଳାମାନଙ୍କୁ ସଂରକ୍ଷିତ କରିବା କଥା। ଯଦି ପ୍ରକୃତରେ ପ୍ରଚାର ନକରି କେବଳ ଆନ୍ତରିକତା ଅଛି, ତାହେଲେ ଏ ଦିଗରେ ସେ ଚେଷ୍ଟା କରନ୍ତୁ, ପ୍ରଚେଷ୍ଟା କରନ୍ତୁ, ଏ ବିଲ୍କୁ ପାରିତ କରିବାକୁ ଚେଷ୍ଟା କରନ୍ତୁ। ତାହେଲେ ଜାଣିବ ଯେ ପ୍ରକୃତ ପକ୍ଷରେ ତାଙ୍କର ଆନ୍ତରିକତା ଅଛି ମହିଳାମାନଙ୍କ ସଂରକ୍ଷଣ ପାଇଁ। ଏବେ ନିଜ ମୋବାଇଲରେ ଅର୍ଗସ୍ ନ୍ୟୁଜ୍ର ଆପ୍ ମାଧ୍ୟମରେ ଆପଣ ଦେଖିପାରିବେ ଲାଟେଷ୍ଟ ଅପଡେଟ୍ସ ଆଉ ଲାଇଭ୍। ଗୁଗଲ୍ ପ୍ଲେ ଷ୍ଟୋର୍ କିମ୍ବା ଆପଲ୍ ଆପ୍ ଷ୍ଟୋର୍ ଆଜି ହିଁ ଡାଉନଲୋଡ୍ କରନ୍ତୁ ଅର୍ଗସ୍ ନ୍ୟୁଜ୍ ଆପ୍। ଇନଷ୍ଟଲ୍ କରନ୍ତୁ ନିଜ ମୋବାଇଲରେ, ବାସ୍ ଖବର ବି ଆପଣଙ୍କ ହାତ ପାହାନ୍ତାରେ। ଆପଣ ବି ଯୋଡ଼ି ହୁଅନ୍ତୁ ଅର୍ଗସ୍ ସହିତ ଅର୍ଗସ୍ର ନୂଆ ଆପ୍ରେ, ସତ୍ୟର ସନ୍ଧାନରେ। ଅର୍ଗସ୍ ସବୁବେଳେ ଲୋକଙ୍କ ସାଥିରେ।